ଅନ୍ଧାରୀ ଶାସନ କରିବା ଅତ୍ୟନ୍ତ ନିନ୍ଦନୀୟ। ଏଇ କ୍ୟାଟରିଂ ବନ୍ଧୁମାନେ ଆଜି ଯାଇକିରି, ବହୁ ଲୋକ ଏଥିରେ ଆଫେକ୍ଟେଡ୍ ହେବେ, ବହୁ ଲୋକ ଆଫେକ୍ଟେଡ୍। ଦେଖିକିରି ତାକୁ ଷ୍ଟଡି କରି କିଛି ବିଶେଷଜ୍ଞମାନଙ୍କର ପରାମର୍ଶ ନେଇକରି କରିବାର କଥା। ଏମାନେ ବରବାଡ଼ି କରୁଛନ୍ତି ଏଠି। ଯେହେତୁ ସବୁ ସାତ ଗୁଣ ମାପ, ଯାହା କଲେ ଚଳିବ ଜାଣିଛନ୍ତି, ସେଥିପାଇଁ କରୁଛନ୍ତି ଏଠି ଆଉ। ନାଇଁ, ବର୍ତ୍ତମାନ ତ ଟୀକା ଆସିଲାଣି, ତେଣୁକରି 250 ଲୋକ ବି କଟକଣା କରି ହେଇଥାନ୍ତା ବୋଧହୁଏ। ନାଇଁ, ଆପଣ ବୁଝି ସେଇ କଥା କହିଲେ ନା, ଇଏ ଯଦି ଗୋଟେ ଜେନ୍ୟୁନିଟି ଥାନ୍ତା, ହଁ, କରୋନାର ଗ୍ରାଫ୍ ବଢ଼ୁଛି, ଆମେ ସତର୍କ ହେବା। କରୋନା ଗ୍ରାଫ୍ କମିବା ବେଳେ ଏ ପ୍ରକାର ପଦକ୍ଷେପ ନେବା, ରାତି ଅଧିଆ ଘୋଷଣା କରିବା, ଏ କଥା ଅତ୍ୟନ୍ତ ନିନ୍ଦନୀୟ କଥା। ୟାକୁ ନେଇକି ବିଜେପି ଆଗାମୀ ଦିନରେ କ'ଣ ରାଜରାସ୍ତା ବୁଲିବାର ଅଛି କି? ବିଜେପି ୟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବ? ନାଇଁ ନାଇଁ, ବିଜେପି କ'ଣ ପହଞ୍ଚିବ? ଏ ତ ଲୋକଙ୍କ ସମସ୍ୟା, ବିଜେପି କ'ଣ ପହଞ୍ଚିବ? ଏଥିରେ ସାଧାରଣ ଲୋକ ହଇରାଣ ହେଉଛନ୍ତି, ବିଭିନ୍ନ ବର୍ଗର ଲୋକ ଏଥିରେ ହଇରାଣ ହେଉଛନ୍ତି। ତେଣୁ ଏ ମନମାନି, କମିଶନରଙ୍କ ଏ ମନମାନି ଅତ୍ୟନ୍ତ ନିନ୍ଦନୀୟ। ଏ ଜଣେ ଉଦ୍ଧତ କର୍ମଚାରୀ। ଆଜ୍ଞା, ଧନ୍ୟବାଦ। ଦିଲ୍ଲୀପ ଭାଇ, ପଞ୍ଚାୟତ ପାଇଁ କେମିତି ପ୍ରସ୍ତୁତ ଚାଲିଛି? ବର୍ତ୍ତମାନ ନୋଟିଫିକେସନ ଆସିବା ଉପରେ କ'ଣ କେମିତି? ଦେଖନ୍ତୁ, ଏ ପ୍ରକ୍ରିୟା, ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଇ ମାସରେ ତାର ଯେଉଁ ରିଜର୍ଭେସନ୍ ପ୍ରକ୍ରିୟାଟା କରିବେ ବୋଲି କହୁଛନ୍ତି। ଏଥିରେ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି ଯେ 2011ରେ ଯେଉଁ ଜନଗଣନା ହେଇଥିଲା, ତାରି ଉପରେ ନିର୍ବାଚନ ହେବ, କାରଣ 2021 ଜନଗଣନାଟା ହେଇପାରିଲାନି କୋଭିଡ଼। ତେଣୁ ଏ ନିର୍ବାଚନରେ ଭୋଟର ଲିଷ୍ଟ ପ୍ରସ୍ତୁତ କରିବାଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ କମିଶନଙ୍କ ପାଇଁ। ସେଇଟାକୁ ସ୍ୱଚ୍ଛତାର ସହିତ କରନ୍ତୁ, ଯେଉଁଥିରେ ଗୁଡ଼େ ଭୋଟର, ମାନେ ଭୂତ ଭୋଟର, ପୁଣି ଫେକ୍ ଭୋଟିଂ ନ ହେଉ। ଆଉ ଏ ଯେଉଁ ରିଜର୍ଭେସନ୍ ପ୍ରକ୍ରିୟାଟି ଆରମ୍ଭ କରିଛନ୍ତି, ୟାକୁ ମଧ୍ୟ ସ୍ୱଚ୍ଛତାର ସହିତ କରନ୍ତୁ। ଶୁଣାଣିଟା, ଜନଶୁଣାଣି 16 ତାରିଖରୁ 22 ତାରିଖ ବୋଧେ କରିବେ କି 17ରୁ 22 କରିବେ, ତାକୁ ସ୍ୱଚ୍ଛତାର ସହିତ କରନ୍ତୁ। ଡେରିରେ ଆରମ୍ଭ କରିଛନ୍ତି କହି ତରବରିଆ ଭାବରେ କିଛି କଥା କରି ନ କରି ନ ମାନେ ନ କରନ୍ତୁ କମିଶନ, ଏ ପ୍ରକାର ନିବେଦନ ଆମର ଅଛି। ସ୍ୱଚ୍ଛତାର ସହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସାରିବ। ବିଜେପି କେତେ ପ୍ରସ୍ତୁତ ଅଛି? ଗତ ଥର ଆପଣ ଦ୍ୱିତୀୟ ପୋଜିସନକୁ ଆସିଥିଲେ ଏଇ ପଞ୍ଚାୟତ ନିର୍ବାଚନ। ଗତ ଥର 297 ବଞ୍ଚିଥିଲୁ, 300 ପାଖାପାଖି। ଏଥରକ ଅଧାରୁ ଅଧିକ ନିଶ୍ଚୟ ଭାବରେ ପହଞ୍ଚିବୁ। ଆଶା କରୁଛୁ କାମ ଗ୍ରାଉଣ୍ଡରେ ଯାହା ବିଜେପିର ଅଛି, ଅଧାରୁ ଅଧିକ ତ ନିଶ୍ଚୟ ହେବ, ଭଲ କରିବୁ। ଆଜ୍ଞା, ଧନ୍ୟବାଦ।